Hello everyone, welcome to my another mini vlog. ଆଜି ହେଉଛି ବର୍ଷର ଶେଷ ଦିନ। ମୁଁ, ମୋ ସାଙ୍ଗ ଓ ମୋ ଭଉଣୀ ମିଶି ଆମେ ପ୍ଲାନ୍ କରିଥିଲୁ ଗୋଟେ ଜାଗା ବୁଲିଯିବା ପାଇଁ। ସେଇଟା ହେଉଛି ଗୋପାଳପୁର। ଗୋପାଳପୁର ବିଚ୍ ଯାଇକି ବୁଲି ଆସିବୁ ବୋଲି ଭାବିଥିଲୁ। ସୋ ଯିବା ରାସ୍ତାରେ ଭଲ ଦୋକାନ ଦେଖି ସବୁ ମିଶି କରିଦେଇଥିଲୁ ଜଳଖିଆ। ତାପରେ ଟିକେ ଆଗକୁ ଯାଇକି ଗୋଟେ ଟି ଷ୍ଟଲ୍ ଦୋକାନରେ ଚା ମଧ୍ୟ ପିଇ ଦେଇଥିଲୁ। ଦେଖୁ ଦେଖୁ 2 ଘଣ୍ଟା ଜର୍ଣ୍ଣିରେ ପ୍ରଥମେ ଆମେ ଯାଇକି ପହଞ୍ଚି ଯାଇଥିଲୁ ମା ଭୈରବୀଙ୍କ ମନ୍ଦିର। ମନ୍ଦିରରେ ପହଞ୍ଚିଲା ପରେ ଫୁଲ, ଦୀପ, ଧୂପ ଯାହା ବି କିଣିବାର ଥିଲା ସବୁ କିଣାକିଣି କରି ମାଆଙ୍କୁ ଦର୍ଶନ କରିବା ପାଇଁ ପଳେଇଥିଲୁ। ମନ୍ଦିରର ସାମ୍ନା ଏମିତି ଥିଲା କିଛି ଦେଖିବା ପାଇଁ। ମନ୍ଦିର ଭିତରକୁ ଯାଇକି ମନ୍ଦିରର ମଧ୍ୟ ଭିଡ଼ିଓ କାଢ଼ିଥିଲି। ମନ୍ଦିର ଦେଖିବା ପାଇଁ ଏମିତି ଥିଲା ଭିତର ପଟୁ। ବାହାର ପଟ ମନ୍ଦିରର ଚାରିପଟ ଫୁଲରେ ସବୁ ସଜାସଜି କରାହେଇଥିଲା। ଆଉ ଲେଟ୍ ନ କଲୁ, ମାଆଙ୍କ ପାଖକୁ ଯାଇ ନଡ଼ିଆ, ଦୀପ, ଧୂପ ସବୁ ପୂଜା କରିସାରିକି ଭଲ ଭାବରେ ଭଗବାନଙ୍କ ଦର୍ଶନ ସବୁ କରିକି ବାହାରକୁ ବାହାରି ପଡ଼ିଥିଲୁ। ତାପରେ ଆମେ ଯିବୁ ଗୋପାଳପୁର ବିଚ୍। ସୋ କାରରେ ବସି ବିଜାର ନ ହେବୁ ଯେମିତି, ସେଇଟା ପାଇଁ ଆମେ କିଛି କିଣାକିଣି କରିଦେଇଥିଲୁ ଚଣା। ନେକ୍ସଟ ଗୋପାଳପୁର ବିଚ୍ର ଭିଡ଼ିଓ ନେକ୍ସଟ ପାର୍ଟରେ ମୁଁ ଆଣିବି। Thanks for watching.